ଟଙ୍କା ସବୁ ନେଇଗଲେ ଭତ୍ତା ଟଙ୍କା ନେଇଗଲେ ମୁଁ ସବୁ ଦେଇଦେଲି। ରାଜଗଡ଼ରୁ ଗୋଟା ଲୋକ ଆସିକିରି ଏଉଠୁ ଉଠିକି ଯାଇ କାଢ଼ିଦେଲା ଏମିତି କବାଟକୁ ଟିଣା ଗୋଟା ଦେଇଥିଲି। ବାପା ସେ କଥା ଆଉ କହିବି କ'ଣ, ମୁଁ ତ ପଡ଼ିବା କରି ବସିଛି ଆଉ ଉଠିପାରୁନି। ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ଆସୁଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଳାଇଲୋ ଗାଁର ସୋଭି ମଲ୍ଲିକଙ୍କ ଚିତ୍ର ଦେଖାଇବୁ। ଯେଉଁ ଚିତ୍ର ଦେଖିଲେ ଆପଣ ଭାବିବେ ନିଶ୍ଚୟ, ଚିନ୍ତା କରିବେ ନିଶ୍ଚୟ, ଯେ ସରକାରଙ୍କ ଯୋଜନା କାହା ପାଇଁ। ସୋଭି ମଲ୍ଲିକ ଯେଉଁ ଘରେ ରହୁଛନ୍ତି ସେ ଘରେ ଦେଖୁଛନ୍ତି ପଶିବା କେତେ କଷ୍ଟ, କିନ୍ତୁ ସେଇ ଜାଗାରେ ସେ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଜୀବନ ବିତାଉଛନ୍ତି। ସୋଭି ମଲ୍ଲିକ ମାଉସୀ ଆମ ସହିତ ଯୋଡ଼ି ହେଇଛନ୍ତି। କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ପୁରା ଘର ଭିତରର ଦୃଶ୍ୟ ଦେଖେଇବେ, ଯେ କେବଳ ଖଣ୍ଡିଏ ପାଲ ତାଙ୍କର ଭରସା, ଯେଉଁ ଜାଗାରେ ସେ ରୋଷେଇ କରୁଛନ୍ତି ତା ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ତେବେ ସରକାର ଯେଉଁ ଘର ଦେଉଛନ୍ତି ଏବଂ ଯେଉଁମାନେ ଥିଲାବାଲା, ଯେଉଁମାନଙ୍କର ଦୁଇ ମହଲା ବିଲ୍ଡିଂ, କେଉଁଠି ବାପ ପାଉଛି ଘର, କେଉଁଠି ପୁଅ ପାଉଛି ଘର, ଇଏ ଅଭିଯୋଗ ରାଜ୍ୟରେ ବାରମ୍ବାର ଆସେ, କିନ୍ତୁ ଏ ସୋଭି ମଲ୍ଲିକଙ୍କ କ୍ଷେତ୍ରରେ ସରକାର ଉତ୍ତର ରଖିପାରିବେ ତ? ଏଠିକାର ବିଧାୟକ ତଥା ମନ୍ତ୍ରୀ ଅତୁନ ସବ୍ୟସାଚୀ ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ, ସୋଭି ମଲ୍ଲିକଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କୁ ଘର କାହିଁକି ମିଳିଲି? ବାପା କହିବି କେମିତି, ଖାଇଲେ ଘରକୁ ଭାଙ୍ଗିଦେଲେ, ପୁଣି ଟେକା ପକେଇକି ଭାଙ୍ଗିଦେଲେ, ଫେରେ ଟିଣା ଆଣି ବାପା ଆଣିଲା ଥାନାରୁ, କେନ୍ଦ୍ରାପଡ଼ା ଥାନାରୁ, ତାକୁ ଆଣି ପକେଇଲା, ତାକୁ ଟେକା ପକାଇ ଭାଙ୍ଗିଦେଲେ। ମୁଁ ସେମ୍ ଶୋଇଥିବି ଏ ଘରେ ବାପା, ମୋ ମୁଣ୍ଡ ଛୁଇଁକି କହୁଛି, ଜାଣି ସେମ୍ ଶୋଇଥିବି ସେଠୁ ସକାଳୁ। ଆଉ ଟଙ୍କା ସବୁ ନେଇଗଲେ, ଭତ୍ତା ଟଙ୍କା ନେଇଗଲେ ମୁଁ ସବୁ ଦେଇଦେଲି। ରାଜଗଡ଼ରୁ ଗୋଟା ଲୋକ ଆସିକିରି ଏଉଠୁ ଉଠିକି ଯାଇ କାଢ଼ିଦେଲା ଏମିତି କବାଟକୁ ଟିଣା ଗୋଟା ଦେଇଥିଲି। ବାପା ସେ କଥା ଆଉ କହିବି କ'ଣ, ମୁଁ ତ ପଡ଼ିବା କରି ବସିଛି ଆଉ ଉଠିପାରୁନି। ଘର ପୁଅରେ ସେ ହେଇଗଲାଣି, କିଛି ସାହାଯ୍ୟ ସହଯୋଗ କଲେ ନା? ଦେଇଛିନି, ଚୁଡ଼ା ଦେଇଛିନି, ଦୁଇଟା ନୁଗ ଆଣିକି ଦେଇଗଲେ, ମୁଣ୍ଡ ଛୁଇଁକି ଗଲା କଲା, ମା ତୁ କେଉଁଠିକି ଯିବୁନି, ମୁଁ ଦେବି, ଜାଣିଲୁ? ସେଠୁ ଚୁଡ଼ା ଫୁଡ଼ା ଏତ ଖଣ୍ଡେ ଦେଇଗଲେ, ବିଶିକୁଟୁ ଚୁଡ଼ା କଦଳୀ ଆକୁ ସବୁ ଦେଇଗଲେ, ଦୁଇଜଣା ନୁଗା ଦେଇଗଲେ, ସବୁ ପଡ଼ି ଯାଇଥିଲା, କିଛି ନଥିଲା ବା। ଘର ଦେବା ପାଇଁ, ଘର ଦେବା ପାଇଁ କାହାକୁ କହିଲେଣି? କିଏ କେତେବେଳେ ଆସିକି ପଚାରୁଛନ୍ତି? ନା ପଚାରୁନାହାନ୍ତି, ଖାଲି କହୁଛନି ଘର ହବ, ଏଇ କଥା କହୁଛନି କହୁଛନି, ସେଇ କଥା ଶୁଣୁଛି ଆଉ ଆସୁନି ତ, ଆଉ ମୋତେ କହୁନାହାନ୍ତି, ଖାଲି ଟିଭିବଲ କଥା କହିଥିଲା ବାପା, କହିଲା ମୁଁ କରିଦେଇଯିବି ମା, ତ ଟିଭିବଲ ମୁଁ କହିଲି ବାପା ମଠ ଖଣ୍ଡେ ହେଇନି, ମୁଁ କେମିତି କରିବି। ସୋଭି ମଲ୍ଲିକ ଏ ଘରେ ରହୁଛନ୍ତି, ସରକାରୀ ଯୋଜନା ଯେଉଁ ବାବୁମାନେ ରାଜଧାନୀରେ ରହି ଏସି ଚାମ୍ବର ଭିତରେ ବନାଉଛନ୍ତି, ସେ ଥରେ ଚିନ୍ତା କରନ୍ତୁ, ଏ ଘର ଭିତରେ ମଣିଷ ରହିପାରିବ ତ? କିନ୍ତୁ ସେ ଜାଗାରେ ଗ୍ରାଉଣ୍ଡ ଜିରୋରେ ଲୋକମାନେ ଆଜି ବି ଏଭଳି ପରିସ୍ଥିତିରେ ରହୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେ କ୍ୟାମେରା ପର୍ସନ୍କୁ କହିବି, ଦେଖନ୍ତୁ ଘରର ଦୁଆର ମୁହଁ ମାତ୍ର ହାତେ ଡିଷ୍ଟାନ୍ସ, ଏବଂ ଏ ହାତେ ଭିତରେ ଲୋକଟେ ପଶିବ କେମିତି, ବାହାରିବ କେମିତି, ଏବଂ ଘର ଭିତରର ଚିତ୍ର ଦେଖାଇବି, ଯେଉଁ ଜାଗାରେ ସେ ରୋଷେଇ କରିକି ଖାଉଛନ୍ତି ଏବଂ ତାଙ୍କର ଜୀବନଯାପନ କିଭଳି ଭାବରେ କରୁଛନ୍ତି ଆପଣ ଦେଖୁଛନ୍ତି। ଏଠି ଚୁଲି ଅଛି, ଏଠି ରୋଷେଇ ହେଉଛି। ଆଜ୍ଞା, ସାପ ମାରିଲେଣି 15ଟା 16ଟା ସାପ ବସୁଛନ୍ତି, ସାପ ମାରିଛି, ମୁଁ ମାରିକି ସବୁ ନେଇ ପକେଇବି। ସାପ କେତେଟା ମାରିଲେଣି? 15ଟା ଖଣ୍ଡେ ମାରିଛି ସାପ ବସୁଛନ୍ତି ଏଠି। ସାପ ଯୋଉ ସାପ ରହିଛି ଏଠି, ସେ ସାପକୁ ମୁଁ ପାରୁନି, ଏଡ଼ିକି ମୋଟା ହବ ଗୁଡ଼ିଆ ହେଇକି, ଏତେ ଚାରିଘର ପୁରେଇକି ଗୋଟା ଟୋକରେ କରେ, ବାଡ଼େଇ ଦେଇକି ଯାଇଛି ବାପା, ସିଟେଇକି ଖାଉଥିଲି ବା ଦ୍ୱିପରେ, ଆମେ ପଡ଼ିଲା କ'ଣ ବାଡ଼େଇ ଦେଇକି, ତାପରେ ବାଡ଼େଇ ଦେଇକି ଆଇଛି, ଆସିଲା ବେଳକୁ ଆଉ ଉଠେନା। ଯେ ଇଏ ଆପଣ ଘର ମିଳିବା ପାଇଁ ସରକାରଙ୍କୁ ଅନୁରୋଧ କରିବେ ନା ନାହିଁ? ବାପା କ'ଣ ତାଙ୍କର କରୁଛି, ଇନ୍ଦିରା ଆବାସ ଦେଇଯାଇଛି, ଦେଖେଇବି, ଅଛି ଦେଖେଇବି, ବସନ୍ତୁ ଆପଣ ବସିଲେ ମୁଁ ଦେବି। ଶୁଣନ୍ତୁ, ଆପଣ ଏଠି କେତେ ଦିନ ହେଲା ରହୁଛନ୍ତି? ରହିଲି 18 ବର୍ଷ ହେଲା, ମଠ ତିଆରି କରି ରହିଲି, ମୋତେ 4 ବର୍ଷ ରହିଲି ଠାଉରୀ ମଠରେ, ନାରାୟଣପୁର ମଠ ଗୁରୁ ଶିଷ୍ୟ ମୁଁ। ମୋ ବୋଉର ଜନ୍ମଥାନ ହେଉଛି କୁମାରିଣୀ ଗାଁରେ, ଦୟା ମୟା ଗିରିଆ ପଞ୍ଚୁଆ ତା ବାପ ଘର। 18 ବର୍ଷ ଧରି ସୋଭି ମଲ୍ଲିକ ଏ ଘର ଭିତରେ ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିଲାନି। ରାଜ୍ୟବ୍ୟାପୀ କୁହାଯାଉଛି ଯେ ଦୁର୍ନୀତି ଚାଲିଛି, ଯେ ପ୍ରକୃତରେ ଯଦି 18 ବର୍ଷ ଧରି ଜଣେ ମହିଳା ଇଏ ଘର ଭିତରେ ଜୀବନଯାପନ କରୁଛନ୍ତି, ତାହେଲେ ଏକଥା ସରକାରଙ୍କ ଉପରେ ବଡ଼ ପ୍ରଶ୍ନ, ଯେ ସରକାରୀ ଯୋଜନା କାହା ପାଇଁ, ସରକାରୀ ଅର୍ଥର ପ୍ରକୃତ ହିତାଧିକାରୀ କିଏ, ଏବଂ ଯେଉଁ ଯୋଜନା ପ୍ରଣୟନ କରାଯାଉଛି ସେ ଯୋଜନା କେତେ ମାତ୍ରାରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉଛି। ଏବଂ ଦେଖନ୍ତୁ ଏ ଘର ଭିତରେ କେମିତି ଜଣେ ରହିବ, ଏ ଘର ଭିତରେ କେମିତି ଜଣେ ଜୀବନଯାପନ କରିବ। ତେବେ ବଡ଼ କଥା ହେଉଛି ଯେ ଏଭଳି ସ୍ଥିତିରେ
যে মহাকালপড়ার বিধায়ক অনেক তথা মন্ত্রী এবার অনেক অতুল সব্যসাচী সে অতি কমরে থাকে এই জায়গাকে আসন্তু ই মাউসীঙ্কর দুঃখ শুণন্তু এবং একথা স্বীকার করন্তু যে সরকারি যোজনা আজিকা দিনরে হড়প হচ্ছে না না সভি মল্লিক জনে যোগ্য হিতাধিকারী কি না তাঁকু খণ্ডে প্রধানমন্ত্রী আবাস যোজনা মিলবা দরকার কি না কেন্দ্রাপড়ার ক্যামেরা পর্সন সরোজ ঘোষ সন্তোষ জেনা অর্গস নিউজ।